ନୂଆପଡ଼ା ଜିଲ୍ଲାରେ ରାବଣ ପୂଜା। କଥାଟା ଅଡ଼ୁଆ ଲାଗୁଛି ନା? କିନ୍ତୁ ସତ। ଗତ 2 ବର୍ଷ ହେବ ସିନାପାଲିର ବହୁଜନ ଦଳିତ ଯୁବକ ଯୁବତୀ ଦୁର୍ଗାପୂଜା ସମୟରେ ଲଙ୍କାର ରାଜା ରାବଣକୁ ପୂଜା କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସିନାପାଲି ରାବଣ ଛକରେ 4 ଫୁଟ ରାବଣ ପ୍ରତିମୂର୍ତ୍ତି ନିର୍ମାଣ କରି ପୂଜା କରିଛନ୍ତି। ଧୁମଧାମରେ ବିସର୍ଜନ ହୋଇଛି। ରାବଣକୁ ଜଣେ ପ୍ରଜାବତ୍ସଳ ରାଜା, ଜଣେ ଜ୍ଞାନୀ, ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦେଇଥିବା ବ୍ୟକ୍ତି ବୋଲି ଚିତ୍ରଣ କରୁଛନ୍ତି। ଆଜିର ସ୍ଥିତିରେ ରାବଣ ପରି ଭାଇ ସମସ୍ତ ଭଉଣୀକୁ ଦରକାର ବୋଲି ଯୁବତୀମାନେ କହୁଛନ୍ତି। ଆଗାମୀ ବର୍ଷରେ ମଧ୍ୟ ରାବଣ ପୂଜା ହେବ ବୋଲି କୁହାଯାଉଛି। ମୁଇଁ ରାବଣ ବିଷୟରେ ଏତିକି କହିବି, ସେଇ ଗୋଟେ ବହୁତ ବଡ଼ ଜ୍ଞାନୀ। ସେଇ ଜଣେ ନାରୀକେ ସମ୍ମାନ ଦେଇଥିଲା, ନାରୀକେ ବଞ୍ଚେଇଥିଲା। ସେଇ ଗୋଟେ ନାରୀମାନଙ୍କର ସେମିତି ଲୋକ ଜଣେ ନାରୀମାନଙ୍କର ଭାଇ ହେବା ଦରକାର। ଆମକେ ଯଦି ଭାଇ ଦରକାର ତାହେଲେ ରାବଣ ହେନ୍ତି ଭାଇ ଦରକାର। ଅନେକ ବର୍ଷ ହେବ ପୁରପଲ୍ଲୀଠୁ ଆରମ୍ଭ କରି ସହର ନଗର ଯାଏଁ 9 ଦିନ ଧରି ଦୁର୍ଗା ପୂଜା ହୋଇ ଆସୁଛି। ଦଶମୀ ଦିନ ଆନନ୍ଦ ଉଲ୍ଲାସରେ ରାବଣ ଦହନ କରାଯାଏ। ରାବଣ ଜଣେ ଅତ୍ୟାଚାରୀ। ସେ ସୀତାମାତାଙ୍କୁ ଅପହରଣ କରି ନେଇଥିବାରୁ ପ୍ରତିବର୍ଷ ଏପରି ଦହନ କରାଯାଏ ବୋଲି ଜନମାନସରେ ଦୃଢ଼ ଧାରଣା ରହିଛି। ବହୁଜନ ଏବଂ ଦଳିତ ଯୁବକ ଯୁବତୀ ହଠାତ୍ ଏହାର ବିପରୀତମୁଖୀ ହୋଇ ରାବଣର ପୂଜା କରିବା ସମସ୍ତଙ୍କୁ ଚକିତ କରିବା ସ୍ୱାଭାବିକ। जय रावण। ଜୟ ରାମ। महाराज रावण होछन भारत वर्षर मूल निवासी द्राविड़ राजा। से एकाधार जड़े वैज्ञानिक, पराक्रमी, वीर। से जड़े सुशासक। तार राज्य स्वर्णमय लंका थिला। तार गणतंत्र प्रतिष्ठित थिला। समता, स्वतंत्रता, बंधुत्व, भाईचारार से राष्ट्र गठन होता। समृद्धि समाज समृद्धि होता। से समाज से राष्ट्र समृद्धि राष्ट्र जदि गठन आमके जदि दरकार बोले वर्तमान आमके से रावण आदर्श के अपनावाके पड़वा बोलिक वर्तमान उपलब्धि कलापर से महाराज आमर SC ST OBC मानकर मूल निवासी राजा के तांकर सम्मान के तांके आदर्श रूपे आम परिगणित करुछु आमर जीवन रे आ सेटा के प्रतिफलित करबा के समाज के देखाबा काजे जे करी आम रावण पूजा करुछु। तो रावण गोटे भल प्रजावत्सल राजा थिले, आमर दलित राजा थिले। सेमनकर विषय आम किसी नहीं जानी थी जे आज के दीर्घ 30 वर्ष उपरे हैला तांके पोड़ी करूथिलु। जिते बेले आम जानी पारलु कि रावण गोटे भल लोक है, ज्ञानी लोक है। सब किछि जानबा परे आम 2 वर्ष हैला जे सेमानके पूजा करी करी आके भी भल हिसाब पूजा करूँ बोलिक आमर गोटे आशा अच्छे। आर आगे भी पूजा करतुम। आम जिते भाई मैंने अच्छा युवक भाई मैंने समस्त मिलीमिशी कर पूजा करमु। आर ई कथा के आम आगे भी प्रचार प्रसार करमु जेनता कि रावण पोड़ी बोलबा ना एखा नहीं थिबा सब आड़े रावण के पूजा कराबा। बाकी रावण होता आम पूर्वज आमर महापुरुष से गोटे आमर बहुत बड़ गोटे सम्राट थिले। आरो तांकर स्वर्णमय लंका कहा जाए तो स्वर्णमय लंकार कथा तो मुझे नहीं कहे जेहेतु केते बेले भी आमके नहीं कहगला कि रावण तार राज्य भितर एक प्रकार अन्याय अत्याचार करिथिला बोली कर गोटे कथा उठसी जे सीता के चोरी नहीं थिले बोली कर। तो सीता के कातिर लगी चोरी नहीं थिले से कथा हमके जानबा के पड़बा। जेते बेले गोटे झियो हो कि पुओ हो तार पसंद हिसाब से कहा के से तांकर आंतरिक कथा कही भी देला। तो जदि से लक्ष्मण के तार आंतरिक कथा कही देला तो राम लक्ष्मण मिसिकिना से लक्ष्मण के आदेश देले कि तांकर नाक काटो काणा करो जहाँ भी कही से कथा तो आम नहीं जानी। बाकी जिते बेले सुपर्णखार नाक कटा गला तो से खबर रावण जानी पारले। तो जिते बेले भी भौणी गोटे के अत्याचार कर जड़े नर कि जी भी देवता भी ही तो तार प्रतिशोध नवाटा गोटे तार कर्तव्य। बहुजन एवं दलित ଯୁବକ ଯୁବତୀ ଅକାଟ୍ୟ ଯୁକ୍ତି କରୁଛନ୍ତି। ରାବଣ ନିଜ ଭଉଣୀ ଶୂର୍ପଣଖା ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ସ୍ଥିର କରିଥିଲେ। ଭଉଣୀ ଶୂର୍ପଣଖାକୁ ନ୍ୟାୟ ଦେବା ପାଇଁ ସୀତାଙ୍କୁ କୌଶଳକ୍ରମେ ହରଣ କଲେ। ପୁଷ୍ପକ ବିମାନରେ ନେଇ ଅଶୋକ ବନରେ ସସମ୍ମାନରେ ରଖି ସୀତାଙ୍କ ରହିବା ପାଇଁ ସୁବ୍ୟବସ୍ଥା କରିଥିବା ପୁରାଣରେ ବର୍ଣ୍ଣିତ ହୋଇଛି। ଭାରତୀୟ ପୁରାଣ ଶାସ୍ତ୍ରର ଅନେକ ମୁଖ୍ୟ ଚରିତ୍ରମାନଙ୍କର ମଧ୍ୟ ସଙ୍ଗୀନ ଅପରାଧମାନ ରହିଥିଲେ ହେଁ ସେମାନଙ୍କୁ ଦହନ କିମ୍ବା ଅସମ୍ମାନ କରାଯାଉ ନାହିଁ। ତେବେ ରାବଣ କ୍ଷେତ୍ରରେ ଏପରି କାହିଁକି? ରାବଣ ତ ଭଉଣୀ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଲେ।
ସୀତାମାତାଙ୍କୁ ମା ଭଉଣୀର ସମ୍ମାନ ଦେଲେ। ପୁଣି ପ୍ରଭୁ ରାମଙ୍କ ହାତରେ ମୃତ୍ୟୁ ହୋଇ ସ୍ୱର୍ଗବାସୀ ହେଲେ। ଜଣେ ସ୍ୱର୍ଗବାସୀର ପ୍ରତିମାକୁ ପ୍ରତିବର୍ଷ ଦହନ କରି ଉଲ୍ଲାସ ମନାଇବା ଦୁର୍ବଳ ମାନସିକତାର ପରିଚୟ ବୋଲି ଯୁକ୍ତି ବାଢ଼ୁଛନ୍ତି ପୂଜାର ଆୟୋଜକ ମଣ୍ଡଳୀ। ତେବେ ଦୁନିଆରେ କୌଣସି ଏକ ବିଚାର, ସଂସ୍କୃତି, ପରମ୍ପରା ଚିରସ୍ଥାୟୀ ନୁହଁ। ଅବାହମାନ କାଳରୁ ଏହା ପରିବର୍ତ୍ତନ ହୋଇ ହୋଇ ଆସିଛି, ଆଗକୁ ବି ହେବ। ଏହା ମଧ୍ୟ ସେହି ଧାରାର ଏକ ସାଂସ୍କୃତିକ ପରିବର୍ତ୍ତନ ସୂଚନା ବୋଲି ମନେ ହୁଏ। ସମ୍ବିଧାନରୁ ଅଧିକାରପ୍ରାପ୍ତ ଆଧୁନିକ ଯୁଗର ଶିକ୍ଷିତ ପିଢ଼ି ପ୍ରତିଟି ବିଚାର, ସଂସ୍କୃତି, ପରମ୍ପରାକୁ ମହାତ୍ମା ବୁଦ୍ଧଙ୍କ ବିଚାରରେ ଜାନୋ ଛାନୋ ଫିର୍ ମାନୋ ପଦ୍ଧତିର ମାନସିକତାରେ ପହଞ୍ଚିଛନ୍ତି ବୋଲି ପୂଜା କମିଟିର ଯୁବକମାନେ ମତ ବ୍ୟକ୍ତ କରୁଛନ୍ତି। ନୂଆପଡ଼ା ନ୍ୟୁଜ୍ 19 ବ୍ୟୁରୋ।